ପଛରେ ମୋର ଭକ୍ତମାନେ ଅପେକ୍ଷା କରିଛନ୍ତି, ସେ ଦର୍ଶନ କରୁଛନ୍ତି। ଏ ନୀଳଚକ୍ର ବାନା ଲାଲିଆ ବନ୍ଧୁ ଦେଖେ ତାକୁ, ଏ ନିଶ୍ଚିତ ଭାବରେ ବନ୍ଧୁ ଦେଖିବେ। ସବୁ ବନ୍ଧୁ ବାନ୍ଧବ ଆସିଛନ୍ତି, ବାନ୍ଧବୀ ଆସିଛନ୍ତି, ସମସ୍ତେ ଦେଖିବେ, ଦର୍ଶନ କରିବେ। ବର୍ତ୍ତମାନ ପ୍ରଣାମ ଜଣେଇଲେ ଅକ୍ଷୟ ଦଣ୍ଡ ବ୍ରହ୍ମ ଦଣ୍ଡକୁ ପରସ୍ତ ଯୋଡ଼ି ପ୍ରଣାମ ଜଣେଇ ରୁଦ୍ଧ ବାହୁ ହେଇ ପ୍ରଣାମ ଜଣାଉଛନ୍ତି ଚୁନରା ସେବକ। ଏ ଭକ୍ତି ମହାପ୍ରଭୁଙ୍କୁ କାହାକୁ ଜଣାଉଛନ୍ତି ନା ପତିତ ପାବନ ବାନାକୁ ଦେଖୁଛନ୍ତି। ହେ ମହାପ୍ରଭୁ, ଆମେ ଆପଣଙ୍କୁ ଦେଖୁଛୁ ପତିତ ପାବନ ବାନାରେ, ଏଇ ସ୍ୱରୂପରେ। କାରଣ ପତିତ ପାବନ ବାନା ହେଉଛି ଜଗନ୍ନାଥଙ୍କର ସ୍ୱରୂପ, ଯାହା ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ପତିତ ପାବନ ବାନା ହିଁ ପତିତ ପାବନ। ଯେଉଁ ପତିତ ପାବନକୁ ଆପଣ ଦେଖୁଛନ୍ତି ଗୁମୁଟ ମଧ୍ୟରେ, ନାମ ଯାହାଙ୍କର ପତିତ ପାବନ, ଯାତ୍ରା ଯାହାଙ୍କର ପତିତ ପାବନ, ତାଙ୍କର ମହିମା ମଧ୍ୟ ଯେଉଁ ରହିଛି, ଯାତ୍ରା ପତିତ ପାବନ କରିଥାନ୍ତି। ପତିତ ପାବନ ଯାତ୍ରାରେ ମହାପ୍ରଭୁ ରଥାରୂଢ଼ ହୋଇକି ଆସିଥାନ୍ତି। ମହାପ୍ରଭୁ ସେଇ ପତିତ ପାବନ ଯାତ୍ରାରେ ଆସିଥାନ୍ତି କ'ଣ ପାଇଁ? ନା ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ଆଜି ସେଇ ପତିତ ପାବନ ବାନା ପତିତକୁ ପବିତ୍ର କରିବା ପାଇଁକି, ପବିତ୍ର ମାନ ଉଦ୍ଧାର କରିବା ପାଇଁକି ପତିତ ପାବନ ବାନା ଲଗେଇଛନ୍ତି। ଆଜି ସେଇ ଧଳା ରଙ୍ଗର ପତାକାକୁ ଉଲାଗି କରି ସୁନ୍ଦର ଭାବରେ ଅକ୍ଷୟ ଦଣ୍ଡକୁ ନିଜ ହସ୍ତ ପାଖକୁ ଆଣିଛନ୍ତି। ଆଜି ଲାଲି ରଙ୍ଗର ପତାକା ମହାପ୍ରଭୁ ପ୍ରେରଣ କରିଛନ୍ତି। ଆଜି ମହାପ୍ରଭୁଙ୍କର ଇଚ୍ଛା ହେଇଛି ମୋର ମନ୍ଦିର ଚୂଳରେ ଆଜି ଲାଲ ରଙ୍ଗର ପତାକା ଉଡ଼ିବ। ତେଣୁ ଚୁନରା ସେବକ ନିଶ୍ଚିତ ଭାବରେ ଲାଲି ରଙ୍ଗ ହିଁ ନେଇକି ଯିବେ। ଇଏ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡର ଅଗ୍ରଭାଗକୁ ଇଏ ପତାକା ଦ୍ୱାରା ଗୁଡ଼େଇକି ବାନ୍ଧୁଛନ୍ତି। ବାନ୍ଧିକି ଗଣ୍ଠି ଏବଂ ଫାସ କରିବେ, ଗଣ୍ଠି ପଡ଼ି ପକାଇଛନ୍ତି, ଫାସ କରିବେ, ସିଏ ରହିଥିବ, ଆଉ କୌଣସି ପ୍ରକାର ଅସୁବିଧା ନାହିଁ। ତାପରେ ଆଉ ଗୋଟିଏ ପତାକା ରହିଛି, କେଉଁ ପତାକା ନା ଯେଉଁ ବ୍ରହ୍ମଦଣ୍ଡକୁ ବନ୍ଧା ହେବ। ଆପଣ ଭାବୁଥିବେ, ଚିନ୍ତା କରୁଥିବେ, ଇଏ ଦୌଡ଼ି ହାତରେ ଧରିଛନ୍ତି, ଇଏ ଦୌଡ଼ିର ଆବଶ୍ୟକତା ଏଠି ପଡ଼ିନଥାଏ, ଦୌଡ଼ି ବ୍ୟବହାର କରାଯାଏ ନାହିଁ, କୌଣସି ରଶି ଦୌଡ଼ି ବ୍ୟବହାର କରାଯାଏ ନାହିଁ। ପତାକା ଯେଉଁ ପତାକା ଦେଖୁଛନ୍ତି ସେ ପତାକାକୁ ଅକ୍ଷୟ ଦଣ୍ଡକୁ ନୀଳଚକ୍ରକୁ ସଂଯୁକ୍ତ କରୁଛନ୍ତି, ପତାକା ଦ୍ୱାରା ସଂଯୁକ୍ତ କରୁଛନ୍ତି। ଯେତେବେଳେ ଖୋଲିବେ, ବିଯୁକ୍ତ କରିବେ, ଯେତେବେଳେ ଲଗାଉଛନ୍ତି, ସଂଯୁକ୍ତ କରୁଛନ୍ତି, ସଂଯୋଗ କରୁଛନ୍ତି, ନିଶ୍ଚିତ ଭାବରେ ପତାକାକୁ ଲଗାଇ ଆଜି ଚୁନରା ସେବକ ତଳକୁ ଆସୁଛନ୍ତି। ଆସି ପହଞ୍ଚି ଯାଇଛନ୍ତି କେଉଁଠାରେ, ନା ଜୁଳାପିଣ୍ଡି ନିକଟରେ ପହଞ୍ଚିଛନ୍ତି। ମନ୍ଦିରର ଦଧି ନଉତି ଉପରେ ଠିଆ ହୋଇଛନ୍ତି, ଦଧି ନଉତି ଉପରେ ନୀଳଚକ୍ର, ନୀଳଚକ୍ର ଉପରେ କର୍ଣ୍ଣିକା, କର୍ଣ୍ଣିକା ଉପରେ ଆଉ ପତିତ ପାବନ ବାନା ଉଡ଼ୁଛନ୍ତି ଫରଫର ହୋଇ, ଆକାଶକୁ ଚୁମ୍ବିତ କଲା ଭଳି ଇଏ ପବନର, ଗଗନର ପବନର ଭେଦ କରି ଉଡ଼ୁଛନ୍ତି ପତିତ ପାବନ ବାନା। ଏଇ ପତିତ ପାବନ ବାନାକୁ